ବନ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ପିଏମ୍‌ଙ୍କ ମାଆଙ୍କ ନାଁରେ ଗଛଟିଏ ବାର୍ତ୍ତାକୁ ଆଗକୁ ନେବାକୁ ପରାମର୍ଶ। ଜୁନ୍ 5ରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଓଡ଼ିଶା 1 ନମ୍ବର। ମାସେ ଭିତରେ ରାଜ୍ୟରେ 1,45,000 ଚାରାରୋପଣ ରେକର୍ଡ। ଚଳିତ ବର୍ଷ 5 କୋଟି ନୂଆ ଗଛ ଲଗାଇବାକୁ ବନ ବିଭାଗର ଲକ୍ଷ्य। ଗଛ ଲଗାଇବାରେ ରେକର୍ଡ କଲା ଓଡ଼ିଶା। ଏକ ପେଡ୍ ମା କେ ନାମ ହ୍ୟାସ୍ଟ୍ୟାଗ୍ରେ ସାରା ଦେଶରେ ସବୁଠୁ ଅଧିକ ଗଛ ଲଗାଇବା ଫଟୋ ଅପଲୋଡ୍ ହୋଇଛି ଓଡ଼ିଶାରୁ। ପ୍ରଧାନମନ୍ତ୍ରୀଙ୍କ ୱେବସାଇଟ୍ରେ ଏହି ତଥ୍ୟ ରହିଛି। ଗଛ ଲଗାଇବାକୁ ପିଏମ୍‌ଙ୍କ ଆହ୍ୱାନ ପରେ ମାତ୍ର ମାସେ ମଧ୍ୟରେ ରାଜ୍ୟରେ 1,45,000 ଗଛ ଲଗାଯାଇ ଫଟୋ ଅପଲୋଡ୍ କରାଯାଇଥିବା ରାଜ୍ୟସ୍ତରୀୟ 75ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଡୁମଡୁମା ହାଇସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ବଣ୍ଟନ ସହ ଜଙ୍ଗଲ ସୁରକ୍ଷାରେ ନିୟୋଜିତ ଜଙ୍ଗଲ ସୁରକ୍ଷା ସମିତିକୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ଯାହା ଆମର ମୋଦିଜୀ ଆହ୍ୱାନ ଦେଇଥିଲେ ଏବଂ ସେଥିରେ ପ୍ଲାଣ୍ଟ ଫର୍ ମଦର ଏଇ ଯେଉଁ ଆପ୍ ସେ ଆଜି ଖୋଲିଛନ୍ତି, ସେ ଆପ୍ରେ ଲୋଡ଼୍ କରିବା ପାଇଁ ମଧ୍ୟ କହିଥିଲେ। ଏବଂ ବଡ଼ ସୁଖଦ ଖବର ଅଛି ଯେ ଓଡ଼ିଶା ଆଜି ଚାରାରୋପଣ କ୍ଷେତ୍ରରେ ଆଜି ଭାରତ ବର୍ଷରେ 1 ନମ୍ବର ସ୍ଥାନ ବର୍ତ୍ତମାନ ସୁଦ୍ଧା ଅଧିକାର କରିଛି ଏବଂ ସେଥିରେ 1,48,000 ଚାରା ଆଜି ରୋପଣ ହୋଇଛି ଏବଂ ସେମାନେ ମଧ୍ୟ ପ୍ଲାଣ୍ଟ ଫର୍ ମଦରରେ ସେମାନେ ଆପ୍ରେ ଆଜି ଲୁଟ୍ କରିଛନ୍ତି, ଯାହାକି ସର୍ବଭାରତୀୟ ସ୍ତରରେ ରେକର୍ଡ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଭାରତବର୍ଷରେ ଓଡ଼ିଶା ବର୍ତ୍ତମାନ 1,48,000 ଗଛ ଅଲରେଡ଼ି ପ୍ଲାଣ୍ଟେଡ୍ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଯାନ ଥିଲା ଏକ ପେଡ୍ ମା କେ ନାମ ପେ, ସେଥିରେ ଇନ୍ ଆଡ଼ଭାନ୍ସ ଆମେ ଆଚିଭମେଣ୍ଟ କରିଛୁ ନିଶ୍ଚିତ ଭାବରେ। ଆଉ ଆଗାମୀ ଭବିଷ୍ୟତରେ ଆମର 5 କ୍ରୋର୍ ପ୍ଲାଣ୍ଟେସନ କରାଇବାର ଅଛି, ବିଭିନ୍ନ ଯୋଜନା ଅଲଗା ଅଲଗା ଅଛି ନିଶ୍ଚିତ ଭାବରେ। ଆଜିର ଦିନରୁ, ଆଜିର ପବିତ୍ର ଦିନରୁ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ବନ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କର ସାମାଜିକ ଦାୟିତ୍ୱ ନିଭାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବେ ଜଙ୍ଗଲ ବିଭାଗ ତରଫରୁ। ଚଳିତ ବର୍ଷ ରାଜ୍ୟରେ 5 କୋଟି ଗଛ ଲଗାଇବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ରାଜ୍ୟର ଶିକ୍ଷାନୁଷ୍ଠାନ, ଘରୋଇ ଅନୁଷ୍ଠାନ ସହ ଛାତ୍ରଛାତ୍ରୀଙ୍କୁ ବଣ୍ଟନ ହେବ ଚାରା। ସମସ୍ତେ ଅତି କମ୍ରେ ଗୋଟିଏ ଗଛ ଲଗାଇବାକୁ ଅନୁରୋଧ କରାଯାଇଛି। ନିଷ୍ପତ୍ତି ଅନୁସାରେ କେବଳ ଜଙ୍ଗଲ ବିଭାଗ 19 ଲକ୍ଷ ତାଳ ଗଛ ଲଗାଇବ। ତାଳ ଗଛ ହାତୀକୁ ଖାଦ୍ୟ ଦେବା ସହିତ ବଜ୍ରପାତରୁ ରକ୍ଷା କରିବ। ସେପରି ଜାପାନର ଚେରି ଗଛ ଦାରିଙ୍ଗବାଡ଼ିରେ ରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ଏହି ଗଛ ଜାପାନ ସହ ଭାରତର କାଶ୍ମୀର ଭଳି ଶୀତ ପ୍ରଧାନ ରାଜ୍ୟରେ ହେଉଥିଲା। ଏବେ ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିରେ ଚେରି ଚାଷ ସ୍ୱତନ୍ତ୍ର ଗୌରବ ଅର୍ଜନ କରିବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ହଜାରେ ଚେରି ବ୍ଲସମ ପ୍ଲାଣ୍ଟ ଆସିଛି, ସେଗୁଡ଼ିକ ଆମେ ଦାରିଙ୍ଗବାଡ଼ି ଲଗାଯିବ ଯେହେତୁ ସେଠି ଥଣ୍ଡା ପରିବେଶ ଅଛି ଏବଂ ଗଛଟି ପାଖାପାଖି 7 ବର୍ଷ ନିଏ ଫୁଲ ଫୁଟିବା ପାଇଁ। ଆପଣମାନେ ଜାଣିଥିବେ ଯେମିତି ଜାପାନରେ ଆମର ଚେରି ବ୍ଲସମ ଫେଷ୍ଟିଭାଲ ହୁଏ ଏବଂ ଧୀରେ ଧୀରେ ଅନ୍ୟ ଜାଗା ପ୍ରକାର ଶ୍ରୀଲଙ୍କରେ ବି ବର୍ତ୍ତମାନ ମେଘାଳୟରେ ହେଇଛି ଏବଂ ଆମର ଏଇଟା ଧୀରେ ଧୀରେ ସ୍ପ୍ରେଡ୍ କରୁଛୁ। ସେଥିପାଇଁ ଆମେ ଓଡ଼ିଶାକୁ ବି ଚେରି ବ୍ଲସମ, ବିଶ୍ୱ ଚେରି ବ୍ଲସମ ମାନଚିତ୍ରରେ ଆଣିବା ପାଇଁ ଚେଷ୍ଟା କରୁଛୁ। ଆମର ଦାରିଙ୍ଗବାଡ଼ିରେ ଯେଉଁ ଇକୋ ଟୁରିଜମ୍ ଡେଷ୍ଟିନେସନ୍ ଅଛି ସେଇଠି ଲାଗିବ, ଯେହେତୁ ବର୍ତ୍ତମାନ ହଜାର ଗଛ ଆସିଛି। ଆଉ ଆଶା କରେ ଯଦି ଆମର ପରିବେଶ ଅନୁକୂଳ ହେଲା ନିଶ୍ଚିତ ଭାବେ 7 ବର୍ଷରେ ଫୁଲ ଫୁଟିବ। ପୂର୍ବରୁ 18 ମାସର ଚାରା ଲଗାଯାଉଥିବା ବେଳେ ଏ ବର୍ଷ 30 ମାସିଆ ଚାରା ଦିଆଯିବ। ଏପରିକି ଗଛ ଲଗାଇବା ପରେ ଯେଉଁ ଜରି ପଲିଥିନ ବାହାରିବ ତାକୁ ବି ଓଡ଼ିଶା ସରକାର ବାୟୋ ବ୍ୟାକ୍ କରିବେ। ବନ ମହୋତ୍ସବର କାର୍ଯ୍ୟକ୍ରମରେ ରାଜ୍ୟବାସୀଙ୍କୁ ବୃକ୍ଷରୋପଣର ବାର୍ତ୍ତା ଦେଇ ପ୍ରକୃତି ସୁରକ୍ଷାର ବଡ଼ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।